ହ୍ୟାଲୋ ବୋଉ, କ'ଣ କରୁଛ? ରୁଟି କରିବାକୁ ଯାଉଛୁ? 9ଟା ବାଜିଲାଣି ପରା। ତୁ କ'ଣ ରୁଟି କରୁଛୁ ବା? ତୋ ବୋଉ କୁଆଡ଼େ ଗଲା କି? ଶୋଇଛନ୍ତି? କାହିଁକି ବା? ଜର? ଜର ଫର କିଛି ହେଇନଥିବ ଲୋ, ତୁ ଯାଇକି ଦେଖେ। ମିଛରେ ଶୀତ ଦିନ ତ ଶୀତ କରୁଥିବ, ମିଛରେ କମଳ ଘୋଡ଼ି ହେଇଥିବେ ରୁଟି କରିବାକୁ ପଡ଼ିବ ବୋଲି। ଦେଖେ ଯାଇକି, ରୋଲ କରିଦେଉଥିବେ। ସତରେ ତୋର ଏମିତି ଖାଲି ବୋଉ ପ୍ରତି ଭଲ ପାଇବା ଖାଲି ଝରି ପଡ଼ୁଛି, ଆଉ ରୁଟି କରିବାକୁ ପଳଉଛୁ। ଯା ଯା, ତୁ ଦେଖେ ତ ଡାକେ, କରିବେ ସେ। ଆମେ ତ କାହିଁକି, ଦେହ ଖରାପ ହେଲେ କ'ଣ ଆମେ କରୁନୁ? ଛୁଆ ମାନଙ୍କ କଥା ପୁଣି ଆମେ ବୁଝୁଛୁ ନା ନାଇଁ? ଆଉ ସେ କ'ଣ ରୁଟିଟା କରିପାରିବେନି? କିଛି ନାହିଁ ଲୋ, ତୁ ଜାଣିନୁ ଏବେ ଯେଉଁ ଚାଲାକି ଝିଅମାନେ ମିଳୁଛନ୍ତି, ସେମାନେ ଯେଉଁ ଚାଲାକି କାମ କରୁଛନ୍ତି, ଆଉ ମାନେ ଶାଶୁମାନଙ୍କୁ ଏବେ ଶିଖିଗଲେଣି। ଶାଶୁମାନଙ୍କୁ ପୁରା ଗେହ୍ଲେଇ ତେଲେଇ ରଖିଲେ ଶାଶୁମାନେ ପୁରା ଆଗକୁ କାମରେ ଆସିବେ। ତେଣୁ ପୁରା ଶାଶୁ ଶ୍ୱଶୁରମାନଙ୍କୁ ପୁରା ପଲିସ ପକେଇ ରଖୁଛନ୍ତି। ଆଉ ତୁ ଯେମିତି ଏଇନେ, ତମେ କ'ଣ ଆମ କଥା ଶୁଣୁଛ? ମୋ କଥା ଏଇନେ ତମକୁ ଶୁଣା ପଡ଼ୁନି। ତମେ ଯେତେବେଳେ ଭବିଷ୍ୟତରେ ଜାଣିବ, ସେତେବେଳେ କହିବ ଝୁଅ ଆମର ଠିକ୍ କହୁଥିଲା। ଆଉ ବୋହୂକୁ ଯେଉଁ ମୁଣ୍ଡରେ ମୁଣ୍ଡେଇନ, ସେ ମୁଣ୍ଡରେ ମୁଣ୍ଡିଆ ତମର ଛାଡ଼ିଯିବ ଯେ, ଛାଡ଼ିଯିବ। ଏମିତି କ'ଣ କହୁଛି ବା? ଏମିତି କହିବି ନା କେମିତି କହିବି? ତୋର ତ ବେଶୀ ଭଲ ପାଇବା ଖାଲି ଝରି ପଡ଼ୁଛି ଆଉ। ତତେ କହୁଛି ତୁ ଡାକେ ରୁଟି କରିବେ, ତୁ କହୁଛୁ ଜ୍ୱର ହେଇଛି ଶୋଇଛି, ମେଡ଼ିସିନ ଖାଇଛି। ସତରେ ସେ ଜ୍ୱର ମେଡ଼ିସିନ ଖାଇଛନ୍ତି ନା? ତାହେଲେ ଦେଖେ ବା, ରୋଲ କରିଥିବେ ନହେଲେ। ହଉ ଲୋ ମା, ମୋର କ'ଣ ଅଛି? ଏଇନେ ତମେ ସୁଧୁରି ପାରୁନ। ତମେ ତମର ଭବିଷ୍ୟତକୁ ଯେତେବେଳେ ଜାଣିବ, ନେଡ଼ି ଗୋଡ଼ ତମର କହୁଣିକି ହବ, ସେତେବେଳେ ଭାବୁଥିବ ଝୁଅ କହୁଥିଲା, ଠିକ୍ କହୁଥିଲା କି ଭୁଲ କହୁଥିଲା, ମନେ ପକେଇବ। ଆଉ ଖାଲି ତମର ତ ଭଲ ଭଲ ରାଗ ତମେ ପୁରା ଝରି ପଡ଼ୁଛି। ଆଉ ତମର ଆମେ କହିଲେ ଠିକ୍ କଥା ତମକୁ କେଉଁଠୁ ଜଣାପଡ଼ିବ? ହଉ ତମ ଇଚ୍ଛା, ତମେ ଯାହା କରୁଛ କର। ତମର ଶାଶୁ କରୁ କି ବୋହୂ କରୁ, ତମେ କରିବ, ତମେ ଖାଇବ। ମୁଁ କ'ଣ ଯାଉଛି ତମ ଘରେ କରୁଛି ନା ଖାଉଛି? ମୋର କହିବାର ନାହିଁ କି ତମ ଇଏ କରିବିନି। ହଉ ତୁ ଯା, ତ ରୁଟି କରିଦେଇକି ତ ବୋଉକୁ ଟିକେ ତେଲ ନେଇକି ଗରମ କରିକି ଟିକେ ମୁଡ଼ାମୁଡ଼ି କରିଦେବୁ। ଆଉ ଜ୍ୱର ହେଇଛି ବୋଉକୁ, ତମର ଗୋଟିଏ ପିଲି ବୋହୂ ନା, ଗେଲ ବସର ବୋହୂ। ଆଉ ଯାଅ, ହଉ ମୁଁ ରଖୁଛି।